ଯାଜପୁର ଜିଲ୍ଲା ବନ୍ଧଟିଅ ଅନ୍ତର୍ଗତ ଭଗବତୀପୁର ଗ୍ରାମରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ପ୍ରଭାତ କୁମାର ଦାସଙ୍କ ପରିବାରରେ ତାଙ୍କ ଘରର ସବିତା ଦାସ ପରିବାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ପରିବାର ପାଇଁ ରୁଟି ତିଆରି କରୁଥିବା ଅର୍ଥାତ୍ ପରଟା ତିଆରି କରୁଥିବା ସମୟରେ ହଠାତ୍ ସେ ପରଟା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଛବିଟି ଦେଖିବାକୁ ମିଳିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ପରିବାର ଅନ୍ୟମାନଙ୍କୁ ଡାକି ଦେଖାଇଥିଲେ ଏବଂ ଏହି ଖବରଟି ଗ୍ରାମର ଅନ୍ୟମାନେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ବନ୍ଧଟିଅ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଖବର ସମସ୍ତେ ଶୁଣିବା ପରେ ଗାଁ ତଥା ଗାଁ ବାହାରୁ ଶହ ଶହ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଧାଇଁ ଆସିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।